ମାଟି ଖୋଳୁ ଖୋଳୁ ମାଧିଆ ହାଲିଆ ହୋଇଯାଇଥାଏ। ତା ଦେହରୁ କମ୍ କମ୍ ଝାଳ ବହୁଥାଏ। ସକାଳ ପହରୁ ଦାନା ଗଣ୍ଡେ ତୁଣ୍ଡକୁ ନେଇନାହିଁ। ମା ବ୍ୟସ୍ତ ହୋଇ ପଡ଼ିଲେ। ମାଧିଆକୁ ଖାଇବାକୁ ଡାକିଲେ। ପରେ ଖାଇବି କହି ମାଧିଆ ମାଟି ଖୋଳାରେ ଲାଗିଗଲା। ମା'ର ହୃଦୟ ଥୟ ଧରି ପାରିଲା ନାହିଁ। ଅଖିଆ ଅପିଆ ଛୁଆଟା ମୋର ମାଟି ଖୋଳୁଛି, ଯେତେ ଡାକିଲେ ଖାଇବାକୁ ଆସୁନାହିଁ। କଥାରେ ଅଛି, ମା ଦେଖେ ପୁଅର ପେଟକୁ, ଅର୍ଥାତ୍ ପୁଅ କିଛି ଖାଇଛି କି ନାହିଁ। କିନ୍ତୁ ସ୍ତ୍ରୀ ଦେଖେ ପକେଟକୁ, ଅର୍ଥାତ୍ ସ୍ୱାମୀର ପକେଟରେ ମାଲ ଅଛି କି ନାହିଁ। ଏହି ନୀତିରେ ମା ବ୍ୟସ୍ତ ହୋଇ ପଡ଼ିଲେ। ତାଙ୍କ ମୁଣ୍ଡକୁ ଏକ ବୁଦ୍ଧି ଜୁଟିଲା। ସେ ତୁରନ୍ତ ମାଧିଆର କୁନି ଛୁଆକୁ ଆଣି ଖରାରେ ବସାଇ ଦେଲେ। ଶିଶୁଟି ଖରାର ଉତ୍ତାପରେ କାନ୍ଦିବାକୁ ଲାଗିଲା। ଏହା ଦେଖି ମାଧିଆ ମାଟି ଖୋଳା ଛାଡ଼ି ଦୌଡ଼ି ଆସିଲା। ପଚାରିଲା, ମା ତୁ ଏ କ'ଣ କରୁଛୁ? ମା ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିଲା। ମା ଉତ୍ତର ଦେଲେ, ସକାଳ ପହରୁ ଝାଳ ନାଳ ହୋଇ ମାଟି ଖୋଳୁଛୁ। ତୁ କ'ଣ ମୋ ପୁଅ ନୁହେଁ? ତୋ ପୁଅ ପାଇଁ ଯଦି ତୋତେ ଏତେ କଷ୍ଟ ହେଉଛି, ମୋ ପୁଅ ପାଇଁ କ'ଣ ମୋତେ କଷ୍ଟ ହେଉନି? ମାଧିଆ ଭୁଲ ବୁଝିପାରିଲା ଏବଂ କହିଲା, ଚାଲ ମା, ଖାଇବାକୁ ଦେ। ଥ୍ୟାଙ୍କ୍ସ ଫର୍ ୱାଚିଂ।